ଆଜି ବି ବିକାଶର ଅନ୍ଧ ରାଇଜ ଭିତରେ କୋରାପୁଟ ଜିଲ୍ଲାର ମାଳ ମାଳ ଗାଁ ରହିଛି। କେଉଁ ଗାଁରେ ରାସ୍ତା ପହଞ୍ଚିନି ତ କେଉଁଠି ଆବାସ ଯନ୍ତ୍ରଣା ତ କେଉଁଠି ପାଣି ତ ଆଉ କେଉଁଠି ବିଜୁଳି। କୋରାପୁଟ ଜିଲ୍ଲାର ଇଏ ସବୁ ମୌଳିକ ସୁବିଧାରୁ ବଞ୍ଚିତ ରହିଥିବା କିଛି ଗାଁର ଗ୍ରାଉଣ୍ଡ ଜିରୋରୁ ଆମେ ବାସ୍ତବ ଚିତ୍ର ଦେଖିବା ପାଇଁ ବର୍ତ୍ତମାନ ଆସି ପହଞ୍ଚିଛୁ ନାରାୟଣପାଟଣା ବ୍ଲକର ଇଏ ଯେଉଁ ହେଉଛି ଡୁମୁରିପତ୍ର ଗାଁ। ଏବଂ ଇଏ ଗାଁ ଭିତରେ ଆମେ ବି ଆପଣଙ୍କୁ ଦୃଶ୍ୟ ଦେଖାଇବୁ କି ବାସ୍ତବରେ ଏ ଗାଁ ଭିତରେ ରହୁଥିବା ଲୋକଙ୍କ ପାଖରେ ସରକାର ଯୋଗାଇଥିବା କ'ଣ କ'ଣ ସୁବିଧା ପହଞ୍ଚିଛି। ସମୟ ଯଦି ଦେଖିବା ବର୍ତ୍ତମାନ ପାଖାପାଖି ରାତି 8:30-9:30 ବାଜିଲାଣି, ଆମେ ଗାଁ ଭିତରକୁ ଯିବୁ ଏବଂ ଗାଁରେ ମଧ୍ୟ ଲୋକଙ୍କ ସାଙ୍ଗରେ ଆଲୋଚନା କରିବୁ କି ପ୍ରକୃତରେ ସରକାର ଯେଉଁ ସବୁ ନାରା ଦେଉଛନ୍ତି, ରାଜନୈତିକ ଦଳର ନେତାମାନେ ଯେଉଁ ସବୁ ପ୍ରତିଶ୍ରୁତି ଦେଉଛନ୍ତି ଏବଂ ବିଭାଗୀୟ ଅଧିକାରୀମାନେ ଯେଉଁ ସବୁ କଥା କହୁଛନ୍ତି କି ଲୋକଙ୍କର ହାତ ପାହାନ୍ତାରେ ସରକାର ଦେଉଥିବା ସୁବିଧାକୁ ପହଞ୍ଚାଉଛନ୍ତି, ତାହା ବାସ୍ତବରେ ଲୋକଙ୍କ ପାଖରେ ପହଞ୍ଚିଛି କି ନାହିଁ ତା'ର ଅସଲ ଚିତ୍ର ଆଜି ଆମେ ଦେଖିବୁ। ବର୍ତ୍ତମାନ ଆମେ ଗାଁ ଭିତରକୁ ଯିବା ଏ ଡୁମୁରିପତ୍ର ଗାଁକୁ ଏବଂ ଗାଁର ସ୍ଥିତି ମଧ୍ୟ ଦେଖାଇବା। ବର୍ତ୍ତମାନ ଆମେ କିଛି ବାଟ ବାଇକ୍ରେ ଆସିଲା ପରେ ଇଏ ଡୁମୁରିପଦର ଗାଁରେ ଆସିକି ପହଞ୍ଚିଛୁ ଏବଂ ଗାଁ ମୁହଁରେ ଆମେ ଦେଖିଲୁ ଏଠି ଗାଁ ମୁହଁରେ ନିଆଁ ବି ଲାଗିଛି ଆଉ ଜଣେ ବୁଢ଼ା ବାପା ବସିଛନ୍ତି। ସେ ବାପାଙ୍କ ସାଙ୍ଗରେ ଆଲୋଚନା କରିବା ପ୍ରକୃତରେ ଏତେ ଦିନ ହେଲା କେମିତି ସିଏ ଅନ୍ଧାର ଭିତରେ ଏଇଠି ନିଜ ଜୀବନ କାଟୁଛନ୍ତି। ବାପା, ଆଜ୍ଞା, ଇ ଗାଁରେ କେତେ ଘର ଅଛ ଏଠି? ଅଛି ଆଜ୍ଞା 50 ଘର, କି 60 ଘର, 80 ଘର। କେତେ ବର୍ଷ ହେଲା ତମେ ଏଠି ରହିଲଣି? ଆମେ ବେଶୀ ଦିନ ହେଇଗଲେ ଆଜ୍ଞା, ବେଶ 70 ବର୍ଷ ହେଇଯିବ। ଏବେ ମୂଳରୁ ଲାଇନ୍ ନାହିଁ ତମର ଗାଁରେ, ଏଠି ଅନ୍ଧାର କେମିତି ଅଛ? ଏମିତି ଏକ ଅଛି ଆଜ୍ଞା, କିସ କରିବୁ, ବ୍ୟାଟେରୀ ଲାଇଟ୍ ହଇ ବ୍ୟାଟେରୀ ଲଗାଇ କରି ସେମିତି ରହିଯାଇଛି। ଘାଟି ଦେଇକି ଆସୁଛ? ଏଇ ଘାଟି ନା କି ଘାଟି ନା କି କଥାଗୁଡ଼ା ବୋଲେ ତଳେ ଅଛି, ଏଇଟା ନାଗଡ଼ା ଘାଟି ବୋଲି କହିବ। ଏତେ ବର୍ଷ ହେଲା ରହୁଛ, ଭୋଟ ଆସୁଛି, ନିର୍ବାଚନ ଆସୁଛି, ନେତାମାନେ ଆସୁଛନ୍ତି, ଅଧିକାରୀମାନେ ଆସୁଛନ୍ତି, ଦେଖି ଦେଖି କରି ଯାଉଛି ଆଜ୍ଞା, କିଛି କରେ ନାହିଁ, କେହି ମିଶା ଶୁଣୁନାହାନ୍ତି ନା, କେହି ମିଶା ଆଜ ପାଖେ ଆସିବ, ଦେଖି କରି ଯାଉଛି, କରେଣ୍ଟ ଆସିବ ବୋଲି ଯାଇଛି, ଯାଇ କରି ଏକା ତେଣି ପଡ଼ ରହିଯାଇଛି। ତାପରେ ନା କି ପଚାର ପିଲାମାନଙ୍କୁ ବ୍ୟାଟେରୀ ଲାଇଟ୍ ବୋଲେ ଏମିତି ପଡ଼ିବ କଷ୍ଟ ଲିଭି ଗଲେ ନାଇଁ ଭାବରେ। ଇଏ ବାପାଙ୍କ ସାଙ୍ଗରେ ଯାହା ଆମେ ଆଲୋଚନା କରୁଥିଲେ କି ପାଖାପାଖି 60-70 ବର୍ଷ ହେଲା ଏଠି ଗାଁରେ, ଏ ଡୁମୁରିପତ୍ର ଗାଁରେ 80ରୁ ଅଧିକ ପରିବାର ଏଠି ବସବାସ କରୁଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯଦି କହିବା ଏମାନଙ୍କ ପାଖରେ କୌଣସି ଆନୁଷାଙ୍ଗିକ ବ୍ୟବସ୍ଥା ନାହିଁ, କେବଳ ଗୋଟିଏ ଘାଟି ଅଛି ଯେଉଁ ଘାଟିରେ ପିଚୁ ରାସ୍ତା ତିଆରି ହୋଇଛି ସତ, ଏବଂ ଏଠି ସେମାନଙ୍କୁ ପାଦ ଚଲା ରାସ୍ତା ଦେଇ ଆସିବାକୁ ପଡ଼ୁଛି, ନା ଏଠି କୌଣସି ବସ୍ର ବ୍ୟବସ୍ଥା ଅଛି ନା ଆଉ କୌଣସି ଆନୁଷାଙ୍ଗିକ ବ୍ୟବସ୍ଥା ଅଛି। ଖାଲି ଯଦି ସରକାର ସୋଲାର ମଧ୍ୟ ବ୍ୟବସ୍ଥା କରିଥାନ୍ତେ ହୁଏତ ଗାଁର ଯେଉଁ ବିଜୁଳି ସମସ୍ୟା ଅଛି କେଉଁଠି ନା କେଉଁଠି ଟିକିଏ ଦୂର ହୋଇଥାନ୍ତା। ବର୍ତ୍ତମାନ ଗାଁ ଭିତରକୁ ଯିବା, ଆହୁରି କିଛି ଲୋକ ଥିବେ ସେମାନଙ୍କ ସାଙ୍ଗରେ ବି ଆଲୋଚନା କରିବା, ଘର ଭିତରେ ମାଆମାନେ କେମିତି ରୋଷେଇ କରୁଛନ୍ତି, କୁନି କୁନି ଛୁଆମାନେ କେମିତି ପାଠ ପଢ଼ୁଛନ୍ତି ଇଏ ଅନ୍ଧାର ରାତିରେ, ସେମାନଙ୍କ ଭବିଷ୍ୟତ ଇଏ ଅନ୍ଧାର ଭିତରେ ଆଗକୁ ଅନ୍ଧାର ନ ହୋଇଯାଉ, ଆକୁ ନେଇକି ସରକାର କ'ଣ ବ୍ୟବସ୍ଥା କରିଛନ୍ତି ବାସ୍ତବରେ କିଛି ଗାଁ ଭିତରକୁ ଗଲା ପରେ ମାଆଙ୍କ ଆଉ କିଛି ଛୁଆଙ୍କ ସାଙ୍ଗରେ ଆଲୋଚନା ବି କରିବା। ରାତି ଅଧିଆ ପୁରା ଡୁମୁଣିପଦର ଗାଁ ଆମେ ବୁଲିଥିଲୁ, ଘରକୁ ଘର ଯାଇ ମଧ୍ୟ ଦେଖିଥିଲୁ କୌଣସି ବି ଘରେ ବିଜୁଳି ଆଲୁଅ ନାହିଁ, ସବୁ ଏଠି ଅନ୍ଧାରରେ ରହିଛନ୍ତି, ଆଉ ଯେଉଁ ବି ଗୋଟେ ଦୁଇଟା ଘରରେ ବତି ଜଳୁଛି ସିଏ ବି ଚାର୍ଜିଂ ଲାଇଟ୍ ଭରସାରେ ଜଳୁଛି। ସବୁଠୁ ବଡ଼ ଆଶ୍ଚର୍ଯ୍ୟର କଥା, ଆଜିକୁ 10-11 ବର୍ଷ ତଳେ ଏ ଗାଁକୁ ଗୋଟେ ସଂସ୍ଥା ଦ୍ୱାରା ସୋଲାର ଚାଳିତ ଦିଆଯାଇଥିଲା, ସୋଲାର ଲାଇଟ୍ର ବ୍ୟବସ୍ଥା କରାଯାଇଥିଲା, ମାତ୍ର ସିଏ ବି କେଇଟା ଦିନ ମାତ୍ର ଚାଲିଲା ପରେ ଏବେ ଅଚଳ ହୋଇକି ପଡ଼ିଛି। ବର୍ତ୍ତମାନ ପୁରା ଅନ୍ଧାର ଭିତରେ ଇଏ ଗାଁର ଲୋକମାନେ କାଟୁଛନ୍ତି, ଇଏ ପୁରା ଦୃଶ୍ୟ ବି ଆମେ ଆପଣଙ୍କୁ ଗାଁରେ ଦେଖାଇଥିଲୁ ଏବଂ ଏଇ ଗାଁର ଲୋକ ଆମ ସାଙ୍ଗରେ ଅଛନ୍ତି, ତାଙ୍କ ସାଙ୍ଗରେ ଆଲୋଚନା ବି କରିବା ବାସ୍ତବରେ ଏମିତି ଅନ୍ଧାର ଭିତରେ ଆଲୁଅରୁ ସେମାନେ ବଞ୍ଚିତ ହୋଇକି କେତେ ବର୍ଷ ହେଲା ଅଛନ୍ତି, କେମିତି ସଂଘର୍ଷରେ ଜୀବନ କାଟୁଛନ୍ତି, ଆଉ କେଉଁଠି କେଉଁଠି କାହାକୁ କାହାକୁ ଏ ସମସ୍ୟା ନେଇକି ଗୁହାରି ଗଲେଣି।
ଭାଇ ଇଏ ତ ଗାଁରେ ଆପଣ ଏତେ ବର୍ଷ ହେଲା ରହିଲେଣି ପିଲାଟି ଦିନରୁ, ତ ଗାଁରେ ତ ଆପଣଙ୍କର ରାସ୍ତା ଗୋଟେ ଆମେ ଅଛି ଦେଖିଲୁ, କିନ୍ତୁ ରାସ୍ତାରେ ଗାଡ଼ି ଘୋଡ଼ା ଆମେ ଯାଉନି ଦେଖିଲୁ। ଆଉ ସବୁଠୁ ବଡ଼ ଆଶ୍ଚର୍ଯ୍ୟର କଥା, ତୁମ ଗାଁ ଭିତରେ କେଉଁଠି ବି ବତୀ ଜଳିବା କଥା ଦେଖିଲୁନି, କାହିଁକି ଲାଇନ୍ ଆସିନି ଗାଁକୁ? ଆଜ୍ଞା, ଏ ଲାଇନ୍ କଥା ତ ଆମେ ତ ନିଜେ ଜନ୍ମ ହୋଇକରି ମାଟିରେ ପଡ଼ିକରି 40-50 ବର୍ଷ ହେଇଗଲୁ, କରେଣ୍ଟର ନା କିଛି ଜାଣିନୁ, ଆଉ ଆମେ କ'ଣ କହିବୁ? ଏବେ ଆମେ 4-5 ରୋଷେଇ କରି 6 ଶୋଉଛୁ, ଅନ୍ଧାରକୁ ବାହାରେ ବୁଲି ହେଉ ନାହିଁ, ବହୁତ ଅସୁବିଧା ହେଉଛି। ନିହାତି, ଆପଣ ତ ସରପଞ୍ଚ ଅଛନ୍ତି, ଗାଁର ସ୍ଥିତି ପୁରା ଜାଣିଥିବେ। ପାଖାପାଖି ଆମେ ଯାହା ଶୁଣୁଥିଲୁ, 7-8 ଗାଁ କେବଳ ଆପଣଙ୍କର ପଞ୍ଚାୟତରେ ନାହିଁ, ଆଉ ପୁଣି ତାକୁ ଲାଗିକି ଆହୁରି ଗୋଟେ ପଞ୍ଚାୟତ ଅଛି ଯେଉଁଠି ବି ସେଇ ପଞ୍ଚାୟତର ବି 4-5 ଗାଁ ଏବେ ବି ବିଜୁଳି ଆଲୁଅରୁ ବଞ୍ଚିତ ଅଛନ୍ତି। ବାସ୍ତବରେ ତ୍ରୁଟି କେଉଁଠି ରହୁଛି? ଶାସକ ଦଳର ନେତା ହୁଅନ୍ତୁ, ବିରୋଧୀ ହୁଅନ୍ତୁ, ରାଜନୈତିକ ଦଳର ନେତା ହୁଅନ୍ତୁ, କିମ୍ବା ଯେଉଁ ସବୁ ବିଭାଗୀୟ ଅଧିକାରୀମାନେ ଅଛନ୍ତି, ସେମାନଙ୍କର କ'ଣ ଆନ୍ତରିକତା ନାହିଁ ଏ ଗାଁ ଉପରେ? କ'ଣ ଏ ଗାଁ ଲୋକ ସରକାରଙ୍କର ସୁବିଧା ପାଇବାକୁ ଯୋଗାଇ ନୁହନ୍ତି? ତ୍ରୁଟି କେଉଁଠି ରହୁଛି ସରପଞ୍ଚ? ଦେଖନ୍ତୁ, ଆମମାନଙ୍କର ତେନ୍ଦୁଳପଦର ଜିପିରେ ଆଉ ପ୍ରତ୍ୟେକ ଗାଁରେ ତ୍ରୁଟି ରହୁଛି, ଯେହେତୁ ଏଠି 7 ଗାଁ ଅଛି, କୌଣସି ତାଙ୍କର ଆଳୁଅ ନାହିଁ, ସେମାନେ ହେଉଛି ଅନ୍ଧକାରରେ ଆଉ ସେମାନେ ବସବାସ କରି ଅଛନ୍ତି, ଆଉ ସେଥିପାଇଁ ଆମେ ଦୁଃଖିତ ଅଛୁ। ଆପଣମାନଙ୍କ ଯଦି ସରକାର ଯଦି ଆମମାନଙ୍କର ସେ ବିଜୁଳି ଯଦି ଦେବେ, ଆମମାନଙ୍କର ସେହି ଉପକାର ହେଇ ରହିଥାନ୍ତୁ। ଅଭିଯୋଗ ମୁଁ ଗୋଟେ 4-5 ମୁଁ କଲେକ୍ଟରଙ୍କୁ କହିଲି, ଆଉ ଆମମାନଙ୍କର କଲେକ୍ଟର ଯଦି ଲେଟର ବି ଅଛି, ସେଇଟା ଗ୍ରିଭେନ୍ସରେ ମୁଁ ଦେଇଥିଲି, ଆଉ ସେଇ ସେଇଟା ବି ଏବେ ବି କୌଣସି ସଫଳ ହେଇନି। କ'ଣ ହେଇଛି ଆଜ୍ଞା? ଏଠି ଆଗରୁ ତ ରାସ୍ତା ନଥିଲା, ରାସ୍ତା ବଙ୍କା ଟେଙ୍କା ଅଛି, ତେଣୁକରି ସେ ଯୋଗୁଁ ବୋଲିକି ସେଠି ପହଞ୍ଚିନଥିଲା। ସେ ମୁଁ କଥା ହେଲା ପରେ କହିଲେ ନାଇଁ, 2 ଭିତରେ ମୋତେ ଆଉ ନିଶ୍ଚୟ ସେ 10 ଗାଁରେ ପହଞ୍ଚାଇ ଦେବୁ ବୋଲି କହିଥିଲେ, ଏବେ ଯୋଗୁଁ ପହଞ୍ଚି ଏଇଟା ଗୋଟେ 6-7 ହେଇଗଲାଣି, ଏବେକୁ କହିକି ଆମକୁ କିଛି ଯୋଗାଇ ନାହାନ୍ତି, ମିଳିନି। ଇଏ ତ ସରପଞ୍ଚଙ୍କ ସାଙ୍ଗରେ ବି ଆମେ କଥାବାର୍ତ୍ତା ହେଉଥିଲେ କି ଗାଁକୁ ରାସ୍ତା ବି ନଥିଲା ମୂଳରୁ, ତ ଅନେକ ଥର ବାଦ ବିବାଦ ପରେ, ଅନେକ ଥର ଅଭିଯୋଗ ପରେ, ଏବେ ଗାଁ ପାଖରେ ଲୋକଙ୍କ ହାତ ପାହାନ୍ତାରେ ପହଞ୍ଚିଛି ରାସ୍ତା। କିନ୍ତୁ ସବୁଠୁ ବଡ଼ ସମସ୍ୟା ହେଉଛି ବିଜୁଳି। ବର୍ତ୍ତମାନ ଇଏ ଅନ୍ଧାର ଭିତରେ, ଘଞ୍ଚ ଜଙ୍ଗଲ ଭିତରେ, ପାହାଡ଼ ଉପରେ ଛୋଟ ପିଲାମାନେ ପାଠ ପଢ଼ିପାରୁନାହାନ୍ତି, ମାଆମାନେ ଘରେ ରୋଷେଇ କରିପାରୁନାହାନ୍ତି, ସୁରକ୍ଷା ନାହିଁ ସେମାନଙ୍କୁ, ବନ୍ୟଜନ୍ତୁର ଭୟ ରହୁଛି, ସବୁ ସମସ୍ୟା ଭିତରେ ଏମାନେ ଅଛନ୍ତି। ଭାଇ ଇଏ ତ ଗାଁରେ ଦେଖନ୍ତୁ, ଆପଣ ତ ଏତେ ପାଖାପାଖି 100 ଅଧିକା ଘର ଗାଁରେ ଅଛନ୍ତି, ହଁ ଛୋଟ ଛୋଟ ଛୁଆ ବି ଆମେ ଦେଖିଲୁ, ବହୁତ ଛୋଟ ଛୋଟ ଛୁଆ ଅଛନ୍ତି, ମାଆମାନେ ଅନ୍ଧାରରେ ରାନ୍ଧୁଛନ୍ତି, ନା ନାଇଁ କଷ୍ଟ ହେଉଛି? ନା ନାଇଁ, ରାତି ଅଧିକା ହଠାତ୍ ଦରକାର ପଡ଼ିଲେ କୁଆଡ଼େ ଯିବା ଆସିବା କେତେ କଷ୍ଟ ହେଉଛି? ବହୁତ କଷ୍ଟ ହେଉଛି ଆଜ୍ଞା, ରୋଷେଇ କରିବା ପାଇଁ ଆଉ ପିଲାମାନଙ୍କୁ ଦେଖିବା ପାଇଁ ମିଶା ବହୁତ କଷ୍ଟ ହେଉଛି, ଝାଡ଼ାପାଡ଼ା ନେବା ପାଇଁ ମିଶା ବହୁତ କଷ୍ଟ ହେଉଛି। ଆମ ଗାଁରେ ଏତେ ଅନ୍ଧାର ହୋଇଯାଇଛି, ଯୁଆଡ଼େ ଗଲେ ମିଶା ଖାଲି ଅନ୍ଧାର ଏକା, ଲାଇଟ୍ କିଛି ଦୁଶୁ ନାହିଁ। ଏବେ ଚାର୍ଜିଂ ଲାଇଟ୍ ଯଦି ଘରେ ଲଗେଇବେ, ଚାର୍ଜ କରିକି ଆଣିବେ, ତାହେଲେ ପିଲାମାନେ ପାଠ ପଢ଼ୁଛନ୍ତି, ଘରେ ମାଆମାନେ ରୋଷେଇ କରୁଛନ୍ତି, ଯଦି ଚାର୍ଜିଂ ଲାଇଟ୍ ନ କରିବେ ପିଲାମାନେ ତ ପାଠ ସାଠ ପଢ଼ିପାରିବେନି, ପିଲାଙ୍କ ଭବିଷ୍ୟତ କେମିତି ଉଜ୍ଜଳ ଭାବୁଛନ୍ତି? ଅନ୍ଧାର ଭିତରେ ପିଲା କେମିତି ପାଠ ପଢ଼ୁଛନ୍ତି? ନାଇଁ ଆଜ୍ଞା, ଅନ୍ଧାରରେ ଆରିକା ପାଠ ପଢ଼ୁନାହାନ୍ତି, ସେମିତି ରହିଯାଉଛନ୍ତି, ଅନ୍ଧାରରେ ଦୀପ ଟିକେ ଜଳାଇଲେ ଦୀପ ଜଳୁନାହିଁ, ଆଉ ଅନ୍ଧାରରେ ରହିଯାଉଛନ୍ତି, ଆଉ କିଛି ପାଠ ପଢ଼ି ପାରୁନାହାନ୍ତି। ନିହାତି ଭାବରେ ଇଏ ସବୁ ଉପାନ୍ତ ଗାଁର ହେଉଛି ବାସ୍ତବ ଚିତ୍ର, ଆଉ ଇଏ ହେଉଛି ବାସ୍ତବ ସତ। ଆମେ ଏ ଡୁମୁରିପଦର ଗାଁରେ ପୁରା ଲୋକଙ୍କ ସାଙ୍ଗରେ ଆଲୋଚନା ବି କରିଥିଲୁ, ଏ ଗାଁର ବାସ୍ତବ ଚିତ୍ର ବି ଦେଖାଇଥିଲୁ। ସବୁଠୁ ବଡ଼ ବିଡ଼ମ୍ବନାର କଥା କି ସରକାର କେବଳ କାଗଜ କଲମରେ ଯୋଜନା ଲୋକଙ୍କ ପାଖରେ ପହଞ୍ଚାଇବା କଥା କହିକି ଚୁପ୍ ନ ବସିକି, ଯେଉଁ ବିଭାଗୀୟ ଅଧିକାରୀଙ୍କ ତ୍ରୁଟି ଲାଗି ଏମାନଙ୍କ ପାଖରେ ଏବେ ବି ସରକାର ଦେଉଥିବା ମୌଳିକ ସୁବିଧା ପହଞ୍ଚିପାରୁନି, ତା ଉପରେ ସରକାର ଗୁରୁତ୍ୱ ଦିଅନ୍ତୁ, ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଅନ୍ତୁ, ସେମାନେ ଲୋକଙ୍କ ପାଖକୁ ଆସନ୍ତୁ, ଲୋକଙ୍କ ସାଙ୍ଗରେ ଆଲୋଚନା କରନ୍ତୁ, ଏବଂ ଲୋକଙ୍କର କ'ଣ ଅସଲ ସମସ୍ୟା ରହିଛି ତା ଉପରେ ଦୃଷ୍ଟି ଦିଅନ୍ତୁ, ତାହେଲେ ଯାଇକି ଏମିତି ଅନ୍ଧାର ରହିଥିବା ଗାଁର ଯେଉଁ ପିଲା ଛୁଆ ଅଛନ୍ତି, ପରିବାର ଅଛନ୍ତି, ସେମାନଙ୍କ ଭବିଷ୍ୟତ ନିହାତି ଭାବରେ ଉଜ୍ଜଳ ହୋଇପାରିବ, ଏବଂ ଯାହାଦ୍ୱାରା ଇଏ ନିରୀହ ଲୋକଙ୍କର ଭରସା ରାଜ୍ୟ ସରକାରଙ୍କ ଉପରେ ଆହୁରି ଦୃଢ଼ ହୋଇପାରିବ। ଜୟପୁର କ୍ୟାମେରା ପର୍ସନ୍ ସନ୍ତୋଷ, ନାରାୟଣପାଟଣାରୁ ବଂଶୀଧର ହାଲବାଙ୍କ ସହିତ ମନୋଜ ଦାସ, ଅର୍ଗସ୍ ନ୍ୟୁଜ୍।